ସକାଳ 9:30 ବିଜୟଙ୍କ ମାରଭଞ୍ଜନ ପାଇଁ ପହଞ୍ଚିଥିଲେ ବିଜେପି ପ୍ରଭାରୀ ଅରୁଣ ସିଂ। ପୂର୍ବରୁ ବିଜୟଙ୍କ ବାସଭବନରେ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। କିଛି ସମୟ ପରେ ପଦାକୁ ଆସି ପୂର୍ବ କଥା ଭୁଲି ରାଜ୍ୟ ସରକାର ପରିବର୍ତ୍ତନର ଅଭିଯାନରେ ସାମିଲ ହେବା କଥା କହିଥିଲେ ବିଜୟ। ଦଳକୁ ବାହୁଡ଼ିବା ପରେ ବିଜୟ ନିର୍ବାଚନୀ ପ୍ରଚାର ପାଇଁ ବିଜେପି ପ୍ରସ୍ତୁତ କରିଥିବା ପୋଷ୍ଟର ଓ ଭିଡିଓ ଗୀତର ଶୁଭାରମ୍ଭ ଉତ୍ସବରେ ଯୋଗ ଦେଇଥିଲେ। ନଭେମ୍ବର 30ରେ ଦଳ ଉପରେ ଅଭିମାନ କରି ବିଜେପିରୁ ଇସ୍ତଫା ଦେଇଥିଲେ ବିଜୟ ମହାପାତ୍ର। ତେବେ ସେତେବେଳେ ଗୋଟିଏ ଇସ୍ତଫା ପତ୍ରରେ ଦିଲୀପ ରାୟଙ୍କ ସହ ମିଶି ପଠାଇଥିଲେ ଇସ୍ତଫା ପତ୍ର। ହେଲେ ବିଜୟ ସିନା ଫେରିଲେ, ଦିଲୀପଙ୍କୁ ନେଇ କିନ୍ତୁ ସସ୍ପେନ୍ସ ସରିନି। ସେପଟେ ବିଜୟଙ୍କ ପ୍ରତ୍ୟାବର୍ତ୍ତନ ନେଇ ବିଜେଡି ବିଧାୟକ ତଥା ବିଜୟଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅତନୁ ସବ୍ୟସାଚୀ ନାୟକ ବି ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ନିର୍ବାଚନ ପାଖ ହୋଇ ଆସିଲାଣି, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଏକାଠି ଏକ ନୂଆ ଅଭିଯାନରେ ବାହାରିଛୁ। ପୁରୁଣା କଥାକୁ ଭୁଲି ବର୍ତ୍ତମାନ ନୂଆ ରାସ୍ତାରେ ଯିବା ପାଇଁ ଆରମ୍ଭ କରୁ। ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ଅଛି, ଦଳ ସ୍ତର କଲା ପରେ ନିଷ୍ପତ୍ତି ହେବ। ଦିଲୀପ ପ୍ରାୟ ବାହାରେ ଅଛନ୍ତି, ଆସିଲା ପରେ ନିଷ୍ପତ୍ତି କରିବେ। ସବୁ ନିର୍ବାଚନରେ ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି, ସେମାନେ ଲଢ଼ିଥିଲେ, ତାଙ୍କୁ କିଭଳି ଭାବରେ ବିନମ୍ରତାର ସହିତ କହୁଛି, କେନ୍ଦ୍ରାପଡ଼ାବାସୀ ମହାକାଳପଡ଼ାବାସୀ ତାଙ୍କୁ କେଉଁଠି ବିଗତ ଦିନ ରଖିଥିଲେ ତାଙ୍କୁ ସେଇଠି ହିଁ ରଖିବେ। ପ୍ରଥମେ ବୈଜୟନ୍ତ ପଣ୍ଡା, ପରେ ଡାକ୍ତର ଦାମୋଦର ରାଉତ ଓ ତାପରେ ଦଳକୁ ବାହୁଡ଼ିଥିଲେ ଖାରବେଳ ସ୍ୱାଇଁ। ଏବେ ବିଜୟ ମହାପାତ୍ର ଫେରିବା ପରେ ନବୀନ ବିରୋଧୀ ଏହି 4 ହେଭି ୱେଟ୍କୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ। ବିଜୟଙ୍କୁ ଦଳ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛି। ସମ୍ଭବତଃ ପୂର୍ବଥର ଲଢ଼ିଥିବା ମହାକାଳପଡ଼ା କିମ୍ବା ପାଟକୁରା ବିଧାନସଭା ଆସନରୁ ଦଳ ତାଙ୍କୁ ପ୍ରାର୍ଥୀ କରିପାରେ। ତା ସହ ପ୍ରଚାର କମିଟିରେ ବି ଦଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇପାରେ ବୋଲି କୁହାଯାଉଛି। अब यहाँ पे नवीन पटनायक की कुशासन वाली सरकार जो एक अधिकारी चला रहा है, उस सरकार को हटाना है। केंद्र पाड़ा में हम भारतीय जनता पार्टी की सीट जीतेंगे और इस बार बैजयंत बाबू जो है वह पहले से अधिक वोट से जीतेंगे, रिकॉर्ड तोड़ेंगे। विजय महापात्र तो कौटे जा ही नथिले, तांकर जहाँ ये थिला इस्तीफा केबे एक्सेप्ट ही नथिला, आम रिक्वेस्ट को से ग्रहण करचंती। लेट बायगन्स बे बायगन्स, पुराना कथा छाड़ंतु। ओडिशा रे ଯେଉଁ ପରିବର୍ତ୍ତନର ନାରା ଚାରିଆଡ଼େ ସୃଷ୍ଟି ହୋଇଛି, ଜନତା ଚାହୁଁଛି ସେହି ପରିବର୍ତ୍ତନଟା ସମ୍ଭବ କରିବା ପାଇଁ। 2014 ନିର୍ବାଚନ ସହ କନ୍ଧମାଳ ଉପନିର୍ବାଚନରେ କ୍ୟାମ୍ପେନ୍ କମିଟିର ମଙ୍ଗ ଧରିଥିଲେ ବିଜୟ ମହାପାତ୍ର। ତେବେ 2016ରେ ବାଲେଶ୍ୱରରେ ମୋଦିଙ୍କ ବିକାଶ ସମାବେଶରେ କହିବାର ସୁଯୋଗ ନ ମିଳିବାରୁ ବିଜୟ ଅଭିମାନ କରିଥିଲେ। 2017ରେ ଭୁବନେଶ୍ୱରରେ ଆୟୋଜିତ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯଦିଓ ସେ ଯୋଗ ଦେଇଥିଲେ, ପରେ କିନ୍ତୁ ଅନ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଏବେ ବିଜେପିକୁ ବାହୁଡ଼ିବା ପରେ କେନ୍ଦ୍ରାପଡ଼ା ରାଜନୀତିରେ ଜୟ ବିଜୟ କିଭଳି ପରିବର୍ତ୍ତନ ଆଣୁଛନ୍ତି ତା ଉପରେ ନଜର। କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସନ୍ତୋଷଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।